ଜୀବନଟା ବହୁତ ସୁନ୍ଦର, ଏହାକୁ ଅଧିକ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ। ବ୍ୟବହାର ଏମିତି କରନ୍ତୁ ଯେପରି ଅନ୍ୟକୁ କଷ୍ଟ ନହୁଏ। ହୃଦୟକୁ ଏମିତି ରଖନ୍ତୁ ଯେପରିକି ଅନ୍ୟକୁ ଦୁଃଖ ନ ଲାଗେ। ସମ୍ପର୍କ ଏମିତି ରଖନ୍ତୁ ଯାହାର କେବେ ଅନ୍ତ ନହେବ। ବେଳେ ବେଳେ ଲାଗେ ଯାହା ବିତି ଯାଇଛି ତାକୁ ଭାବିବା ବୃଥା, କିନ୍ତୁ ସତ ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ଜୀବନରେ ହାରିବା ବି ଜରୁରୀ ଅଟେ, ଯାହାଦ୍ୱାରା ଆପଣ ଅନ୍ୟକୁ ବାଟ ଦେଖାଇପାରିବେ। ସେହି ସାଙ୍ଗମାନଙ୍କୁ କେବେ ବି ଛାଡ଼ିବେ ନାହିଁ ଯେଉଁମାନେ ହୃଦୟରୁ ଧନୀ ହୋଇଥାନ୍ତି, ପକେଟରୁ ନୁହେଁ। ମଣିଷ ବି ଆଶ୍ଚର୍ଯ୍ୟଜନକ ଅଟନ୍ତି, ଭରସା ମଣିଷ ଉପରେ କରିଥାନ୍ତି, କିନ୍ତୁ ଅଭିଯୋଗ ଭଗବାନଙ୍କ ପାଖରେ କରନ୍ତି। ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଂଶ ତାର ହୃଦୟ ଅଟେ, ତେଣୁ ତାହା ଯଦି ସଫା ନଥିବ ତେବେ ଚମକୁଥିବା ଚେହେରା କିଛି କାମକୁ ନୁହେଁ। ଅଭାବ ସମୟରେ ଆପଣଙ୍କ ପାଖକୁ ଆସୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, କାରଣ ଭଗବାନ ଆପଣଙ୍କୁ ସେତିକି କ୍ଷମତା ଦେଇଛନ୍ତି। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ଶେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।